ଏବେ ଉପନିର୍ବାଚନ ଚାଲିଥିବା ବେଳେ ଭୋଟରଙ୍କ ହାତରେ ମଧ୍ୟ ବିଭିନ୍ନ ପ୍ରସଙ୍ଗ ବା ବିଭିନ୍ନ ଦାବି ନେଇ ଅନେକ ସ୍ଥାନରେ ପ୍ରତିବାଦ ଚାଲିଛି। ଆଜି ସମାନ ଭାବରେ ମଧ୍ୟ ଲକ୍ଷ୍ମଣାକୁ ବ୍ଲକ ମାନ୍ୟତା ପାଇଁ ମଧ୍ୟ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଲକ୍ଷ୍ମଣା କ୍ରିୟାନୁଷ୍ଠାନ କମିଟି। ଏ ସ୍ଥିତିରେ ମଧ୍ୟ ନୈତିକତା ସମର୍ଥନ ଜଣାଇଛନ୍ତି ବିଜେପିର ପ୍ରାର୍ଥୀ ପ୍ରଦୀପ ପୁରୋହିତ। ଆଲୋଚନା କରିବା ବାସ୍ତବ ଲକ୍ଷ୍ମଣା ବ୍ଲକବାସୀ ବା ଲକ୍ଷ୍ମଣା ପଞ୍ଚାୟତ ଏବଂ ପାଖାପାଖି 5ଟି ପଞ୍ଚାୟତ ଲୋକେ ନାନା ହଇରାଣ ହରକତ ହେଉଛନ୍ତି, ଯେମିତିକି ପୂର୍ବରୁ ସୂଚନା ଦେଉଥିଲେ କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ। ଏ ଲକ୍ଷ୍ମଣା ଠାରୁ ଯଦି ଦେଖିବାକୁ ଯିବା ପାଇକମାଲ ବ୍ଲକ ଯେଉଁ ରହିଛି ହେଡ଼କ୍ୱାର୍ଟର ପାଖାପାଖି 30 କିଲୋମିଟର, ଥାନା ମଧ୍ୟ ସମାନ ଭାବରେ, ତହସିଲ ମଧ୍ୟ ପଦ୍ମପୁରରେ, ଯେଉଁଠିକି ନିଜର ଅଭିଯୋଗ ନେଇ ଯାଉଥିବା ଭୋଟରଟିଏ ବା ବ୍ୟକ୍ତିଟିଏ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଜ୍ଞା, ନୈତିକତା ସମର୍ଥନ ଜଣାଇଲେ ଦାବି କ'ଣ? ଦେଖନ୍ତୁ, ଲକ୍ଷ୍ମରା ଏଠି 5ଟା ବ୍ଲକ ପଞ୍ଚାୟତ ଅଛି ଏବଂ ସବୁଠୁ ଉପାନ୍ତ ଅଞ୍ଚଳ, ଏବଂ ବହୁତ ଦିନରୁ ଏଠି ଗୋଟେ ବ୍ଲକ ହେବ ବୋଲି ଦାବି କରାହେଉଛି, ଏବଂ ମୁଁ ଏ ଦାବିକୁ ବହୁତ ଦିନ ଆଗରୁ ଏ ଦାବି ତାଙ୍କର ଅଛି, ଏବଂ ସବୁଠୁ ଉପାନ୍ତ ଅଞ୍ଚଳ ପାଇକମାଲଠୁ ବହୁତ ଦୂରରେ ଏ ଅଞ୍ଚଳ 5ଟି ପଞ୍ଚାୟତ ଅଛି, ଏବଂ ଆଜି ସେଇଠି ଆନ୍ଦୋଳନ ଚାଲୁଛି। ମୁଁ ଏ ଆନ୍ଦୋଳନକୁ ସମର୍ଥନ କରୁଛି ଏବଂ ପ୍ରତିଶ୍ରୁତି ଦେଇଛି ଯେ ଆଗାମୀ ଦିନରେ ଓଡ଼ିଶାର ବିଧାନସଭାକୁ ମୁଁ ନିର୍ବାଚିତ ହେଲେ ଲକ୍ଷ୍ମରା ବ୍ଲକ ଗୋଟେ ସ୍ୱତନ୍ତ୍ର ବ୍ଲକର ମାନ୍ୟତା ପାଇଁ ଓଡ଼ିଶା ବିଧାନସଭାରେ ପ୍ରସଙ୍ଗକୁ ମୁଁ ଜୋରଦାର ଢଙ୍ଗରେ ଉଠାଇବି, ମୁଁ ତାକୁ ପ୍ରତିଶ୍ରୁତି ଦେଇଛି। 5ଟି ପଞ୍ଚାୟତର ଆଜ୍ଞା ସମସ୍ୟା, ଲୋକଙ୍କ ଦୁଃଖ କେମିତି ଦେଖନ୍ତୁ, ଏଠି ପ୍ରଶାସନ ପହଞ୍ଚି ପାରୁନାହିଁ, ଏଠି ନଦୀ ନାଳ ଅଛି, ବାଇକମାଲ ବ୍ଲକରୁ ଦୂରରେ ଅଛି, ପ୍ରଶାସନିକ ଅଧିକାରୀମାନେ ବି ପହଞ୍ଚି ନାହାନ୍ତି, ବ୍ଲକକୁ ଯିବା ପାଇଁ ଲୋକଙ୍କୁ ବହୁତ ଦୂର ପଡ଼ୁଛି, ଏବଂ 5ଟି ଗ୍ରାମ ପଞ୍ଚାୟତ ଶାସନ ପ୍ରଶାସନକୁ ତଳସ୍ତର ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଏଇଠାକୁ ଗୋଟେ ବ୍ଲକର ମାନ୍ୟତା ଏକଦମ ଆବଶ୍ୟକ ଅଛି। ଅଞ୍ଚଳବାସୀ 5ଟି ପଞ୍ଚାୟତବାସୀ ଆଶା କରିବେ କି ଆପଣ ଯଦି ନିର୍ବାଚିତ ହୁଅନ୍ତି, ଆପଣଙ୍କୁ ଯଦି ଅଞ୍ଚଳବାସୀ ଭରସା କରନ୍ତି ବିଧାନସଭାରେ ପ୍ରସଙ୍ଗ? ନିଶ୍ଚିତ ରୂପେ, ନିଶ୍ଚିତ ରୂପେ ଭରସା କରିବା ମୁଁ ପ୍ରତିଶ୍ରୁତି ଦେଇଛି। ଓଡ଼ିଶା ବିଧାନସଭାରେ ଲକ୍ଷ୍ମରା ଗୋଟେ ସ୍ୱତନ୍ତ୍ର ବ୍ଲକର ମାନ୍ୟତା ଦାବି କରିକି ନିଶ୍ଚିତ ଭାବେ ବିଧାନସଭାରେ ଏଇଟା ପ୍ରସଙ୍ଗ ହେବ। ଆଜ୍ଞା, ଆପଣଙ୍କର ଆଜି ଦାବି କ'ଣ? ଯେଉଁ 12 ଘଣ୍ଟିଆ ବନ୍ଦ ଡକା ଦେଇଛନ୍ତି ଦାବି କ'ଣ? ଦାବି ଗୋଟେ ଆମର ରହିବା 12 ଘଣ୍ଟା। କ'ଣ ଦାବି? ବ୍ଲକ ଆମର ଯେଉଁ ଲକ୍ଷ୍ମଣା ବ୍ଲକ ହେଉଛି ବ୍ଲକ ପାଇଁ ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଏ ଦୃଶ୍ୟ, ଏ ଯେଉଁ ସମାଗମ ଆପଣ ଦେଖୁଛନ୍ତି, ଇଏ ହେଉଛି ଲକ୍ଷ୍ମରା ବ୍ଲକ ପାଇଁ ଗୋଟିଏ ବ୍ଲକ ମାନ୍ୟତା ପାଇଁ ଇଏ ଦାବି। 5ଟି ପଞ୍ଚାୟତ ବା ଅର୍ଥାତ୍ 6ଟି ପଞ୍ଚାୟତକୁ ନେଇକି ବ୍ଲକ ମାନ୍ୟତା ପାଇଁ ମଧ୍ୟ ଏ ପଞ୍ଚାୟତବାସୀ ମଧ୍ୟ ଅଡ଼ି ବସିଛନ୍ତି, ଏବଂ ଆଜି 12 ଘଣ୍ଟିଆ ବନ୍ଦ ଡାକରା ମଧ୍ୟ ଦିଆଯାଇଛି। ଏଥିରେ ଆପଣ ଦେଖୁଥିବେ ମଧ୍ୟ ଯେଉଁ 6ଟି ପଞ୍ଚାୟତର ଲୋକେ ସମର୍ଥନ ଜଣାଇଛନ୍ତି, ଏଥିରେ ମଧ୍ୟ ଦେଖୁଥିବେ କଲେଜର ଛାତ୍ରଛାତ୍ରୀମାନେ ମଧ୍ୟ ଏ ସମର୍ଥନ ଆନ୍ଦୋଳନକୁ ସମର୍ଥନ ଜଣାଉଛନ୍ତି। ଆମେ ଆଲୋଚନା କରିବା, ଆମ ସହିତ ମଧ୍ୟ ଅନେକ କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ ରହିଛନ୍ତି। ବାସ୍ତବରେ ଆଜ୍ଞା, ଆମେ ପୂର୍ବରୁ ଆଲୋଚନା କରିଥିଲେ ଆଜି ଆପଣଙ୍କର କେତେ ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ଏବଂ ଆଜି କ'ଣ କ'ଣ ଦାବି ସବୁ ନେଉଛନ୍ତି? ବିଜେପିର ପ୍ରାର୍ଥୀ ମଧ୍ୟ ଆପଣଙ୍କ ସହିତ ନୈତିକତା ସମର୍ଥନ ଜଣାଉଛନ୍ତି, କେମିତି ଦେଖୁଛନ୍ତି? ଦେଖନ୍ତୁ, ଆମେ ଆଗରୁ ସୂଚନା ଦେଇଥିଲୁ ଆଜି 6ରୁ 6 ବାର ଘଣ୍ଟିଆ ବନ୍ଦ ଡାକରା ଦେଇଛୁ, ଏବଂ ଆମର ସିଙ୍ଗିଲ୍ ପଏଣ୍ଟ ହେଲା ଲକ୍ଷ୍ମରାକୁ ବ୍ଲକ ଘୋଷଣା। ଆଉ ଏଥିରେ ଯେଉଁ ଦଳର ଲୋକ ଆସିକରି ଆମକୁ ସମର୍ଥନ କଲେ ସ୍ୱାଗତ, ଏଇଟା ହେଉଛି ନିର୍ଦ୍ଦଳୀୟ ମାନେ ଆମର ବ୍ଲକ ଡିମାଣ୍ଡ, ଲକ୍ଷ୍ମରାକୁ ବ୍ଲକ ଘୋଷଣା ଏଇଟା ହେଉଛି ଆମର ନ୍ୟାଯ୍ୟ ଦାବି। ଆଜ୍ଞା, ଆଲୋଚନା କରିସାରିଛେ, ଏ 5ଟି 6ଟି ପଞ୍ଚାୟତବାସୀ କ'ଣ କ'ଣ ସମସ୍ୟା ଭୋଗନ୍ତି? ଅନ୍ୟ ସମସ୍ୟା କଥା ଛାଡ଼ନ୍ତୁ, କିନ୍ତୁ ବ୍ଲକ ନ ହେବା ଯୋଗୁଁ ବର୍ତ୍ତମାନ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଜଣେ ଯଦି ତାର ବାର୍ଥ ସାର୍ଟିଫିକେଟ୍ ଏବଂ ଡେଥ୍ ସାର୍ଟିଫିକେଟ୍ ଯଦି ମାଗୁଛି, ସେ 100-200 କିଲୋମିଟର ଘୁରିଲା ପରେ ଯାଇ ଏବଂ 15 ଦିନ ହଇରାଣ ହେଲା ପରେ ଯାଇ ପାଉଛି, ଏଇଟା ହେଉଛି ଅତି ଦୁଃଖର କଥା। ଆଜିକାଲି ଅନଲାଇନ୍ ମାଧ୍ୟମରେ ଯେଉଁଟା ଗୋଟିଏ ଦିନରେ ହେବା କଥା ତାହା ମାସେ ମଧ୍ୟରେ ହେଇପାରୁନାହିଁ। ତେଣୁକରି ଆମର ଏଇ 6ଟା ପଞ୍ଚାୟତର ଜନସାଧାରଣଙ୍କର ଗୋଟିଏ ଡିମାଣ୍ଡ ହେଲା ଯେ ଲକ୍ଷ୍ମରାକୁ ସ୍ୱତନ୍ତ୍ର ବ୍ଲକ ଭାବରେ ଘୋଷଣା କରାଯାଉ, ଏବଂ ଯେତେ ଦିନ ପର୍ଯ୍ୟନ୍ତ ବ୍ଲକ ଘୋଷଣା ନ ହେବ ଆମେ ଏଇ 6ଟି ଗ୍ରାମ ପଞ୍ଚାୟତର ପଞ୍ଚାୟତବାସୀ ଏଇ ଆନ୍ଦୋଳନରୁ ବିରତି ନେବୁ ନାହିଁ। ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି କଲେଜ ଛାତ୍ରଛାତ୍ରୀଠୁ ଆରମ୍ଭ କରି ଗ୍ରାମବାସୀ କ୍ରିୟାନୁଷ୍ଠାନ କମିଟି ସମସ୍ତ ସଦସ୍ୟମାନେ ମଧ୍ୟ ଏ ଆନ୍ଦୋଳନରେ ସାମିଲ ହେଉଛନ୍ତି, କିନ୍ତୁ ଆଜ୍ଞା ଆପଣଙ୍କ ସ୍ଲୋଗାନ କିଛି ଅନେକ ଅଲଗା କିଛି କଥା କହୁଛ, ତାହା ଯଦି ବ୍ଲକ ମାନ୍ୟତା ନାହିଁ ତେବେ ଭୋଟ ନାହିଁ, କ'ଣ ସେ ସ୍ଲୋଗାନ ଅର୍ଥ? ଦେଖନ୍ତୁ, ବ୍ଲକ ନାହିଁ ତ ଭୋଟ ନାହିଁ ସେଇଟା ଅଲଗା କଥା, କିନ୍ତୁ କଥା ହେଲା ଆଜିର ଦିନରେ ଆମେ ଯେଉଁଟା ଡିମାଣ୍ଡ କରୁଛୁ ଲକ୍ଷ୍ମରାକୁ ସ୍ୱତନ୍ତ୍ର ବ୍ଲକ, ଏଇଟା ଆଜିର ଡିମାଣ୍ଡ ନୁହେଁ, 1992 ମସିହାରୁ ଆମର ଏଇଟା ଡିମାଣ୍ଡ ଅଛି, କିନ୍ତୁ ସରକାର ଏହାକୁ ଆଜି ପର୍ଯ୍ୟନ୍ତ ଆମର ଦାବିକୁ ପୂରଣ କରିନାହାନ୍ତି। ଯଦି ଆଗାମୀ ଦିନରେ ଆମର ଦାବି ପୂରଣ ନହେଲେ ଆମେ ବା ଏଇ ଜନସାଧାରଣଙ୍କର ତାକତ କ'ଣ ସେଇଟା ସରକାର ଦେଖିବେ।
निश्चित भाव आपको देखा जो फ्लेकार्ड रही है हाथ में छात्र छात्री मान हो ग्रामवासी हो ये छोटी पंचायत ये समागम आप देखुं शताधिक महिला मैंने ये सामिल ए आंदोलन में सामिल होती जो बार घंटिया बंद डाक क्रियानुष्ठान कमिटी जमी प्रशासन व सरकार को जमी दीर्घ वर्ष धरिके दाबी कर अंचलवासी कितु प्रशासन दिग्प्रति गुरुत्व दे कहफर कि नाना समस्या सम्मुखीन होती अंचलवासी आपत देखुते हैं लक्ष्मणा ब्लक को ब्लक मान्यता दबा मत आम दाबी एवं ब्लक जो पर्यटन ब्लक मान्यता न मिली भोट दबा ना बोल से प्रतिक्रिया रखुं भोटर मैंने आलोचना करवा माँ आपण राी कौन पाई गाड़ी मोटर असुविधा आम छुआ पिला धरिकी आम ब्लक काम जापारू से लगे आम लक्ष्मणा गोटे ब्लक हेबा लगे आम चाहू आप देखुले दृश्य ये हूँ ग्रामवासी प्रतिवाद ये हूँ ग्रामवासी अभिनव प्रतिवाद बार घंटिया बंद डाकारी अपेक्षा बास्तव जो बीजेपी प्रार्थी प्रदीप पुरोहित आसिक नैतिकता समर्थन जनइले अपेक्षा बास्तव प्रशासन केवे पड़ी नजर एवं ये अंचलवासी दाबी केवे शुणुंत सरकार लक्ष्मणारू वीडियो जर्नलिस्ट देवी प्रसाद कालुचरण साहू अर्गस न्यूज़।